तुम सांग सहित ये फूल उद्यान को बुलवापी आसी अच्छी अच्छा फिर तुम ये फूल बगिचार कौन कर देख रूपसी मु मो भाई को खोजा निम्ते आसी अच्छी कौन तुम्हें मो भाई को देखी नाई तो बाबू आम ये फूल बगिचार खेल समय कौन सी युवक को देखी ना सत कह जिते बिल देखा देखी हो जा कौन कहीपर कि तुम परिचय टी परिचय नाई रे बापा नाई मो परिचय तुमको दे पारिनी अरे कहीं कहीं जान मो बा सब बिल गोटे कथा कहती अच्छा अजना अचिना लोक केचय दबुनि बोली आलो रूपसी जिते बोली सका उठिली प्रथम तुमको देखुअ से तुम परिचय टी ने चाहिए मुझे पारिनी देख तुम्हें तुम परिचय दि तापर जाए मो परिचय देवी आलो ये रूपसी मो परिचय देला परे तुम्हें तुम परिचय मत देव तो ठीक अच्छे बाबू आलो ये रूपसी मुझे माणिक्यगड़ राजा देवदत्त का कनिष्ठ पुत्र नाम मोर अभय अभय हाँ ए बाबू तुम नाम बहुत सुंदर सत कह आलो ये निज परिचय मो परिचय देवाक पड़ हाँ हाँ ए बाबू मु हूँ यही सबरा पल्लीर पुंडरीक वैद्यर एकम्र अली अली झी नाम मोरा अंजलि कौन कहले अंजलि ओ अंजलि आलो अंजलि बड़ दुखर विषय टे तुमको कहवाक चाहूँ कौन अंजलि आज के दी तीन दिन हो गला ठीक से मुझे खाई मत कि खावाक कि खावापी हाँ हाँ हेल्ले देख बाबू एटा तो होची गोटे फूल उद्यान अच्छा यही जगह कि खावापी मिल पारनी हेले देख से पाखे मोर छोटिया घर टे अच्छी मुझे घर को जा तुम्हें कि खावार बंदोबस्त निश्चय करी सत कह अंजलि सत कह ठीक हेले देख से ही समय मो चार सहित तुम कथा था मुझे गली एने चली आसुची ठीक अच्छे अंजलि आलो ए सांग मानी ए सांग देख तुम्हें परदेशी बंधु सहित कथा था मुझे कि खाबार बंदोबस्त कर दे सांग आसुचे प्रस्ताव नहीं आने तुम मुख वाक्य शुणी ए अबुजा मन को शांति मिलना तुम्हें माने भी कम नुहे तुम्हें माने भी भारी सुंदर देखा जाऊ देख तुम अपा आसीगले बोधे बाबू ए बाबू अरे शुणु ए बाबू देख मु तुम्हें खाने के पानी पानी हाथ गुड़ा धो तुम से जगह बस पड़ मु तुम्हें खावा बाड़ी दौर ठीक अच्छे
ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇନଥିଲି। ସତରେ ବାବୁ? ହଁ ଅଞ୍ଜଳି, ସତରେ ଲକ୍ଷ୍ମୀ ପ୍ରସାଦଟି ବି ଅଧିକ ସ୍ୱାଦିଷ୍ଟ ଲାଗିଲା। କଥ କହୁଛ? ହଁ ଅଞ୍ଜଳି। ହ୍ୟାଲୋ ଅଞ୍ଜଳି। ହଁ, ତୁମ ରୂପ ଯେମିତି ସତରେ ଗୁଣ ସେମିତି, ତୁମକୁ ଯିଏ ଜନ୍ମ ଦେଇଛି ସେଇ ରତ୍ନ ଗର୍ଭା ମାଆକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି। କ'ଣ କହିଲ ବାବୁ? ନାଇଁ ବାବୁ ନାଇଁ, ତମେ ସେମିତି କଥା କୁହନି। କାରଣ ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ ସେତେବେଳେ ଏଇ ଛାତି ଭିତରେ କ'ଣ ହେଇଯାଏ ତମେ ଜାଣିଛ। ମୁଁ ଯେତେବେଳେ ଛୋଟ ଥିଲି ମୁଁ ବି ଏଇ ଘର ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ହେଲେ ସେହି ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ସେହି ସମୟରେ ମୋତେ ବୈଦ ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି ତାହେଲେ ମୋ ବୈଦ ପିତା ହିଁ ଅଛନ୍ତି ବାବୁ, ମୋ ବୈଦ ପିତା ହିଁ ଅଛନ୍ତି। ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ହ୍ୟାଲୋ ଅଞ୍ଜଳି, ମୁଁ ଅନୁରୋଧ କରି କହୁଛି ତୁମେ ସଦାସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ବାବୁ, ମୁଁ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରିବି। ଅଞ୍ଜଳି, କଥାଟିଏ କହିକି ଶୁଣିବା? ପୁର ପାରି ଯାତା ମରତେ ଫୁଟି ରୂପା ଜନ୍ମ ଚାଲିରେ ଯାହାର ଫୁଲ ଫୁଟେ ହସରେ ଝରେ ମୁକୁଟା ଭାତ ମୁଖେ ଜାଣିବେ କବିତା।
ତୁମ ରୂପ ଯେମିତି ଆରେ ଗୁଣ ସେମିତି ତୁମକୁ ଯିଏ ବାହା ହବ ନା ସେ ଖୁବ ବଡ଼ ଭାଗ୍ୟବାନ। ସତରେ ବାବୁ। ହଁ ଅଞ୍ଜଳି। ହ୍ୟାଲୋ ଅଞ୍ଜଳି, ତୁମ ଅତିଥି ସତ୍କାର ରଜସ୍ୱର ଖୁସି ହୋଇ ମୁଁ ତୁମକୁ ଛୋଟିଆ ଉପହାରଟିଏ ଦେବା ପାଇଁ ଚାହୁଁଛି। ଉପହାର? କି ଉପହାର ବାବୁ? ଏଇ ଦେଖିପାରୁଛ, ଏଇ ସୁନାହାରଟିଏ ଦେବା ପାଇଁ ଚାହୁଁଛି। ସୁନାହାର? ନାଇଁ ରେ ବାବା ନାଇଁ। କାହିଁକି? ମୁଁ ସେଇ ସୁନାହାର ନେଇପାରିବିନି। ଆରେ କାହିଁକି? ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ତମେ ଏ ସୁନାହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ ନା? ନାଇଁ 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 ଅଞ୍ଜଳି। ଆରେ ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦଉନି, ତାହେଲେ ଗୋଟିଏ ବନ୍ଧୁ ହିସାବରେ ଦଉଅଛି। ସତ କହୁଛ? ଯଦି ତମେ ବନ୍ଧୁ ହିସାବରେ ଦଉଛ ତାହେଲେ ମୁଁ ନିଶ୍ଚୟ ରଖିବି। ହ୍ୟାଲୋ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ, ନିଅ। ଠିକ୍ ଅଛି ବାବୁ, ଯେତେବେଳେ ଆମ ପ୍ରଥମ ଦେଖାର ପ୍ରଥମ ଉପହାରକୁ ମୁଁ ସବୁବେଳେ ସାଇତି କରିକି ହିଁ ରଖିବି। ଅଞ୍ଜଳି ହଁ, ଆଉ କେଉଁଦିନେ କେଉଁଠି ଦେଖା ହେଲେ ମୋ ସହିତ କଥା ହେବ ତ? ଆରେ କଥା ହେବିନି କାହିଁକି, ଯେତେବେଳେ ଆମେ ବନ୍ଧ ହେଇଯାଇଛେ ମୁଁ ତମ ସହିତ ନିଶ୍ଚୟ କଥା ହେବି। ଏ ଅଞ୍ଜଳି, ସେଇଦିନ ଦେଖା ହେଲେ ମୁଁ ତୁମକୁ ଛୋଟିଆ କଥାଟିଏ କହିବି। ହଁ, ଛୋଟିଆ କଥାଟିଏ କହିବ? ସେଇ କଥା କ'ଣ ତମେ ଆଜି କହିପାରିବନି? ଦେଖ ଅଞ୍ଜଳି, ମୁଁ ପରା ମୋ ଭାଇକୁ ଖୋଜିବା ନିମନ୍ତେ ଆସୁଅଛି, ମୋତେ ଯେମିତି ହେଲେ ବି ଯିବାକୁ ହବ। ସତରେ ଚାଲିଯିବ? ହଁ ଅଞ୍ଜଳି, ମୋତେ ଯେମିତି ହେଲେ ଯିବାକୁ ହବ। ଅଞ୍ଜଳି, କେଉଁଠି ଦେଖା ହେବା? କେଉଁଠି ଦେଖା ହବା? କେଉଁଠି ଦେଖା ହବା? ହଁ, ଆମ ଗାଁରେ ଗୋଟିଏ ଛୋଟିଆ ଶିବ ମନ୍ଦିରଟିଏ ଅଛି, ମୁଁ ସେଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବି, ଆମେ ଦୁଇ ଜଣ ସେଇଠି ଦେଖା ହବା। ସତ କହୁଛ? ସତ କହୁଛି। ଠିକ୍ ଅଛି ଅଞ୍ଜଳି, ତାହେଲେ ମୁଁ ଆସୁଛି, ମୁଁ ଆସିକି ଯଥାଶୀଘ୍ର ସେଇ କଥା କହିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ବାବୁ। ଠିକ୍ ଅଛି, ମୁଁ ଆସୁଛି। ଉପହାର ଦେଖିବା ପାଇଁ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ମୁଁ ଏ ଉପହାରକୁ ସବୁବେଳେ ସାଇତି କରିକି ରଖିବି ଲୋ ସାଙ୍ଗ। ଏ ସାଙ୍ଗ, ଚାଲ ଚାଲ, ଆମର ତ ବହୁତ ଡେରି ହେଇଗଲାଣି, ଏବେ ଚାଲ ଆମେ ଆମ ଘରକୁ ଫେରିଯିବା ଲୋ ସାଙ୍ଗ ମାନେ।